ହାଏ ଫ୍ରେଣ୍ଡସ୍, ମୁଁ ବିଶାଲ, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ନୋସିସ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଜି ଆମେ ଦେଖିବା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ାରେ କିଛି ପୋଷ୍ଟ ବାହାରିଛି ଯେଉଁଟାକି ଆପଣ ଇମେଲ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ ଭିଡ଼ିଓର ମୁଁ ଡିଟେଲ୍ସ କହିବି, ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ରେ ନୂଆ ଆସିଛନ୍ତି ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ମିଳିବ। ତେବେ ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍ ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ନୂଆପଡ଼ାରୁ ଆସିଛି। 26/3/2020 ଆପଣଙ୍କର ଭ୍ୟାକେନ୍ସି ଆସିଛି। ତେବେ ଭ୍ୟାକେନ୍ସିଟା ପାରା ମେଡ଼ିକାଲ୍ ଷ୍ଟାଫ୍ ପାଇଁ ଆସିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ଆପଣଙ୍କୁ ପୋଷ୍ଟିଂ କରାଯିବ। ଫର୍ଷ୍ଟ 3 ମନ୍ଥ ପାଇଁ ଆପଣଙ୍କୁ ପୋଷ୍ଟିଂ କରାଯିବ, ଦେନ୍ ଏଇଟା ଆଗକୁ ଏକ୍ସଟେଣ୍ଡ ବି ହେଇପାରେ। ତେବେ ପୋଷ୍ଟ କ'ଣ କ'ଣ ଅଛି? ଫାର୍ଷ୍ଟ ଅଛି ନର୍ସିଂ ଷ୍ଟାଫ୍। ନର୍ସିଂ ଷ୍ଟାଫ୍ ପାଇଁ 75 ଭ୍ୟାକେନ୍ସି ଅଛି, ଯେଉଁଟାକି ଆପଣଙ୍କ ରେକମେଣ୍ଡେସନ୍ ୟାନି କି ସାଲାରୀ ପର୍ ଡେ ଆପଣଙ୍କୁ 1000 ମିଳିବ। ନେକ୍ସଟ ହେଉଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଆପଣଙ୍କର GNM କିମ୍ବା BSc ନର୍ସିଂ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଫାର୍ମାସିଷ୍ଟ। ଫାର୍ମାସିଷ୍ଟ ପାଇଁ 4 ଭ୍ୟାକେନ୍ସି ଅଛି, 1000 ପର୍ ଡେ ଆପଣଙ୍କ ସାଲାରୀ ଅଛି। ଆପଣ ଯଦି ଫାର୍ମାସି କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି LT। LT ପାଇଁ ଗୋଟେ ପୋଷ୍ଟ ଅଛି, 1000 ପର୍ ଡେ ଆପଣଙ୍କ ରେକମେଣ୍ଡେସନ୍ ଏଣିକି ସାଲାରୀ ମିଳିବ। DMLT କରିଥିଲେ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ରେଡ଼ିଓଗ୍ରାଫର। ରେଡ଼ିଓଗ୍ରାଫର ପାଇଁ ଗୋଟିଏ ପୋଷ୍ଟ ଅଛି, 1000 ଆପଣଙ୍କର ପର୍ ଡେର ସାଲାରୀ ଅଛି। DMRT ଯଦି କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି MPHW ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ଏଇଟା 15 ଭ୍ୟାକେନ୍ସି ଅଛି, 850 ପର୍ ଡେ ଆପଣଙ୍କର ମିଳିବ। ଯଦି ଆପଣ ଫାର୍ମାସି କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି MPHW ମହିଳାମାନଙ୍କ ପାଇଁ, 25 ଭ୍ୟାକେନ୍ସି ଅଛି, 850 ଆପଣଙ୍କର ପର୍ ଡେର ସାଲାରୀ ଅଛି। ଆପଣ ଯଦି ANM କରିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ଅଧିକ ଜାଣିବା ପାଇଁ www.nuapada.nic.in କୁ ଯାଇକି ଭିଜିଟ୍ କରିପାରିବେ। ତେବେ ଆପ୍ଲାଏ କେମିତି କରିବେ ନା, ଆପଣ ଇମେଲ୍ ମାଧ୍ୟମରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯେଉଁଟାକି ଇମେଲ୍ ରହୁଛି covid19nuapada@gmail.com କିମ୍ବା cdmphocomdmnuapada@gmail.com। ଆପଣଙ୍କର ଟୋଟାଲ୍ ଡକ୍ୟୁମେଣ୍ଟ ସହିତ ଆପ୍ଲିକେସନ୍ ଫର୍ମକୁ ଆଟାଚ୍ କରିକି ଆପଣଙ୍କୁ ପଠାଇଦେବାର ଅଛି। 31/3/2020 ୟା ପୂର୍ବରୁ ଆପଣଙ୍କୁ ପଠାଇଦେବାର ଅଛି। ମନେ ରଖନ୍ତୁ, ଇମେଲ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଡକ୍ୟୁମେଣ୍ଟସ୍ କ'ଣ କ'ଣ ପଠାଇବେ? ଆପ୍ଲିକେସନ୍ ଫର୍ମ ସହିତ ଏ PDFର ତଳେ ଗୋଟେ ଆପ୍ଲିକେସନ୍ ଫର୍ମ ଦେଇଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇଦେବି। ସେ ଆପ୍ଲିକେସନ୍ ଫର୍ମରେ ଆପଣଙ୍କ ଡିଟେଲ୍ସ ଭରିକି ଆପଣଙ୍କର ଡକ୍ୟୁମେଣ୍ଟସ୍, ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍, 10th ଆଉ +2 ସାର୍ଟିଫିକେଟ୍ ସ୍କାନ୍ କରିକି, ଦେନ୍ ଆପଣଙ୍କର ଏଜ୍ ପ୍ରୁଫ୍, ID ପ୍ରୁଫ୍, ଦେନ୍ ଆପଣଙ୍କର ଫାର୍ମାସି କାଉନସିଲ୍ ରେଜିଷ୍ଟ୍ରେସନ୍, ଦେନ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋକୁ ସ୍କାନ୍ କରିକି ଆପଣଙ୍କୁ ପଠାଇ ନେବାର ଅଛି ଇମେଲ୍ ମାଧ୍ୟମରେ, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି 31/3/2020। ତେବେ ଏଇ ପୋଷ୍ଟକୁ ଆପଣଙ୍କର ମାର୍କ ବେସିକ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତେବେ ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଡାଉନଲୋଡ଼ କରିକି ଏଇ ଆପ୍ଲିକେସନ୍ ଫର୍ମରେ ଡିଟେଲ୍ସ ଭରିକି ଆପଣଙ୍କୁ ପଠାଇ ନେବାର ଅଛି ଇମେଲ୍ ମାଧ୍ୟମରେ। ମନେ ରଖନ୍ତୁ, ଲାଷ୍ଟ ଡେଟ୍ ହେଉଛି 31 ତାରିଖ ଦିନ। ତେବେ ଏଇଟା ଥିଲା କିଛି ଜବ୍ ନୋଟିଫିକେସନ୍। ଆଶା କରୁଛି ଏ ଭିଡ଼ିଓରୁ ଆପଣ ଡିଟେଲ୍ ବୁଝିପାରିଥିବେ। ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିପାରିବେ। ଏମିତିଆ ଜବ୍ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଶେୟାର୍ କରନ୍ତୁ। ଧନ୍ୟବାଦ।